श्रद्धा और आद्या की जोड़ी। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣ ଦେଖିପାରୁଥିବେ ଇଏ କେତେ ସୁନ୍ଦର ସୁନ୍ଦର ଫୁଲ। ତ ଚାଲନ୍ତୁ, ଆଜି ମୁଁ ଆମେରିକାରେ ଆପଣଙ୍କୁ ଗୋଟେ ନର୍ସରୀ ନେଇକି ଯିବି ଆଉ ସେଠି ଦେଖେଇବି କି ଆମେରିକାରେ କେମିତି କେତେ ଭେରାଇଟିର ଫୁଲ ମାନେ ମିଳେ। ମୁଁ ତ ଓଡ଼ିଶାରେ ଏତେ ଭେରାଇଟିର ଫୁଲ ଦେଖିନି। ଦେଖନ୍ତୁ, ଇଏ ମନ୍ଦାର ଟାଇପ୍ର, କିନ୍ତୁ ଏତେ ବଡ଼ ବଡ଼ ମନ୍ଦାର, ହାଇବ୍ରିଡ଼ ମନ୍ଦାର ଇଏ। ଅବଶ୍ୟ ଇଏ ମନ୍ଦାର ବି ବାଙ୍ଗଲୋରରେ ଅଛି, ହାଇବ୍ରିଡ଼ ମନ୍ଦାର। ଆଉ କିନ୍ତୁ ବହୁତ ଅଲଗା ଅଲଗା ଫୁଲ, ଯେଉଁଟାକି ମୁଁ ନାଁ ଜାଣିନି। ଆଉ ଇଏ ଦେଖନ୍ତୁ, ଏଠି ପଟ୍ ବି ମିଳୁଥିଲା ଆଉ ଆପଣ ପଟ୍ ବି ଏଇଠୁ କିଣିକି ନେଇପାରିବେ। ବହୁତ ବହୁତ ମେହେଙ୍ଗା ଥିଲା। ଆଉ ଏଠି ଡଲର ଟ୍ରି ବୋଲି ଗୋଟେ ଅଛି, ସେଠି ଶସ୍ତାରେ ଆପଣଙ୍କୁ ପଟ୍ ମିଳିଯିବ। $1ରେ ମିଳିଯିବ, $1.25ରେ, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ସେଠୁ ଆପଣ ଆଣିପାରିବେ। ଏଠି $10-15। ତ ଇଏ ଦେଖନ୍ତୁ, ଇଏ କି ଫୁଲ? ଆପଣମାନେ ଫୁଲର ନାଁ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ସେଠି ଫୁଲର ନାଁ ଥିଲା, କିନ୍ତୁ ଏତେ ଯେ ଫୁଲର ନାଁ ଥିଲା, କେତେ ପଢ଼ିକରି ଆଉ ମୁଁ ମନେ ରଖିବି? ତ ମୁଁ ବହୁତ ଫୁଲର ନାଁ ତ ମୋର ମନେ ହିଁ ରଖିନି। ଆଉ ଆପଣମାନେ ଜାଣିଛନ୍ତି କି ଏ ଫୁଲର ନାଁ କ'ଣ? ଯଦି ଆପଣମାନେ ଜାଣିଛନ୍ତି କେଉଁ ଫୁଲର ନାଁ, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ କିଛି ଫୁଲର ମୁଁ ନାଁ ଜାଣିଛି, ସେ ନାଁ, ସେ ଫୁଲର ନାଁ ମୁଁ ଆପଣଙ୍କୁ କହିବି ଆଉ ଯେତେବେଳେ ଫୁଲ ଦେଖେଇବି ଆଉ ସେ ନାଁ କହିବି। ଆଉ ବାକି ଯେଉଁ ଫୁଲର ନାଁ ମୁଁ କହିପାରିବିନି, ଯଦି ଆପଣମାନେ ଜାଣିଛନ୍ତି ତ ଆପଣମାନେ ମୋତେ କମେଣ୍ଟରେ କହିବେ ଆଉ ସେ ଅଲଗା ଫୁଲମାନଙ୍କର ନାଁ କ'ଣ। ତ ଇଏ ଦେଖନ୍ତୁ, ଇଏ ଫୁଲର ନାଁ ବି ମୁଁ ଜାଣିନି, ଏ ଫୁଲର ନାଁ କ'ଣ। ଆକ୍ଚୁଆଲି ସବୁ ଫୁଲର ନାଁ ଲେଖା ଥିଲା, କିନ୍ତୁ ଏତେ ଆଉ ମନେ ନାହିଁ ମୋର। ଆଉ ଆପଣମାନେ ଜାଣିଛନ୍ତି କି ଏ ଫୁଲର ନାଁ କ'ଣ? ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ କି ଏ ଫୁଲର ନାଁ କ'ଣ। ଆଉ ଇଏ ବି ଗୋଟେ ଫୁଲ ଦେଖ, ଇଏ ଗୋଟେ ପତ୍ରର ଆଉ ଇଏ ଗୋଟେ ଫୁଲ। ଦେଖନ୍ତୁ, ଯେମିତି ଦେଖାଯାଉଛି ମନ୍ଦାର ପରିକା, ବଟ୍ ସେ ମନ୍ଦାର ନୁହଁ। ଯଦି ଆପଣମାନେ ସେ ଫୁଲର ନାଁ ବି, ଏଇ ଫୁଲର ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ ଏ ଫୁଲର ନାଁ କ'ଣ। ଦେଖନ୍ତୁ, ଏ ଫୁଲର ନାଁ ବି ଆପଣ ଜାଣିଛନ୍ତି? ମୁଁ ତ ଜାଣିନି। ଆଉ ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ ଇଏ ଦେଖନ୍ତୁ, ଯେମିତି କ'ଣ କେମିତି ଦେଖାଯାଉଛି ଏ ଫୁଲ ଗୁଡ଼ା, କ'ଣ ପରିକା ଦେଖାଯାଉଛି ମୁହଁର ପାଟ ଏମିତି ଟିକେ, ଯେଉଁଟା କ'ଣ ଜାରନିୟମ ଟାଇପ୍ର ଦେଖାଯାଉଛି, ହେଲେ ସେ ଜାରନିୟମ ନୁହଁ, ସିଏ ଅଲଗା। ଆଉ ଇଏ ଦେଖନ୍ତୁ, ଆପଣ ଜାଣିପାରିବେ ଇଏ ଗୋଲାପ ଫୁଲ। ଇଏ ବି ଗୋଲାପ ଫୁଲ। ମୁଁ ଜାଣିଛି ଆପଣମାନେ ଜାଣିଥିବେ, ଇଏ ସାରେ ଗୋଲାପ ଫୁଲ ଆଉ ଆକୁ ତ ସମସ୍ତେ ଜାଣିଛନ୍ତି। ତ ଇଏ ଥିଲା ଗୋଲାପ ଫୁଲ। ଆଉ ତାପରେ ଆପଣମାନଙ୍କୁ ଅଲଗା ଆହୁରି ମୁଁ ଫୁଲ ଦେଖେଇବି। ଇଏ ଯେତକ ଏପଟରେ ମୁଁ ଯାହା ବି ଦେଖେଇଲି, ସବୁ ଗୋଲାପ ଫୁଲ ଥିଲା। ଆଉ ଇଏ କ'ଣ? ଦେଖନ୍ତୁ, କାଗଜ ଫୁଲ। ଆମ ଓଡ଼ିଶାରେ ଯେମିତି କହନ୍ତି ନା କାଗଜ ଫୁଲ, ସେଇ କାଗଜ ଫୁଲ, ବଟ୍ ତାଙ୍କ ପାଖରେ ଗୋଟେ ଥିଲା, ଅଧିକ ନଥିଲା। ଇଏ ବି ଦେଖନ୍ତୁ ଗୋଲାପ ଫୁଲ, ଇଏ ବି ଗୋଲାପ ଫୁଲ ଥିଲା, ଅଲଗା ଅଲଗା କଲର୍ର। ଇଏ କି କି ଗଛ? ଏ ଏଇ ଗଛଟା ଆମ ପାଖରେ ବାଙ୍ଗଲୋରରେ ଥିଲା। ଇଏ ଆକ୍ଚୁଆଲି ଚାରିକତ ଫୁଲ ଲଗେଇକି ସେ ଗଛଟା ଲଗେଇଛନ୍ତି। ଇଏ କି ଫୁଲ? ଆପଣମାନେ ଜାଣିଛନ୍ତି ଏ ଫୁଲର ନାଁ କ'ଣ? ମୁଁ ବି ଜାଣିନି ଏ ଫୁଲର ନାଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ସାହେଦ ଲିଲି କହନ୍ତି ୟାକୁ। ଯଦି ମୁଁ ଭୁଲ, ତାହେଲେ ଆପଣମାନେ ମୋତେ କମେଣ୍ଟ କରି କହିବେ। ମୁଁ ତ ମୋତେ ଲାଗିଲା ଲିଲି ପରିକିରି, ଗୋଟେ ଲିଲି ଫୁଲ ବୋଲିକି ଲାଗିଲା, ଯେଉଁଟାକି ବର୍ଷା ଦିନରେ ଫୁଟେ। ଆଉ ମୁଁ ଠିକ୍ସେ ଜାଣିନି। ଆଉ ଇଏ ଦେଖନ୍ତୁ, ଜାରାନିୟମ ବାଗିଆ ଦେଖାଯାଉଛି, ବଟ୍ ଇଏ ଜାରାନିୟମ ନୁହଁ, ଇଏ କିଛି ଅଲଗା ଫୁଲ। ଆମର ଯେଉଁଟା କହନ୍ତି ସେବତୀ ଫୁଲ, ତାରି ବାଗିଆ ଦେଖାଯାଉଛି। ଆଉ ମୁଁ ଜାଣିନି ଏ ସେବତୀ ଫୁଲ ନା କ'ଣ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ ଇଏ କ'ଣ ସେବତୀ ଫୁଲ। ଆଉ ମୋତେ ତ ସେବତୀ ପରିକା ଲାଗୁଛି, ଆଉ ହେଲେ ବି ଏମାନେ କ'ଣ ଅଲଗା ନାଁ ଥିବ, ମୁଁ ଜାଣିନି। ଦେଖନ୍ତୁ, ଇଏ ବି ଗୋଟେ ଫୁଲ। ଆଉ ଫୁଲ ସେଠି ଏତେ ସୁନ୍ଦର ଥିଲା, କ'ଣ କହିବି ଆପଣମାନଙ୍କୁ। ମାନେ ମୋତେ ନା ଯଦି ଆପଣ ମୋତେ, ଇଏ ଦେଖନ୍ତୁ ସନଫ୍ଲାୱାର। ସନଫ୍ଲାୱାର ତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଇଏ ଥିଲା ସନଫ୍ଲାୱାର। ସନଫ୍ଲାୱାର ତ ସମସ୍ତେ ଚିହ୍ନିଥିବେ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, ଏତେ ସୁନ୍ଦର ସୁନ୍ଦର ଫୁଲ ସେଠି ଥିଲା। ମୋତେ ଯଦି ନା ଆପଣ ମାନେ ପ୍ରତିଦିନ ବି ଗୋଟେ, ମୋତେ ଫୁଲ ଏତେ ପସନ୍ଦ, ଆପଣମାନେ ଯଦି ମୋତେ ପ୍ରତିଦିନ ଏମିତି ନର୍ସରୀ ନେଇକି ଯିବେ ନା, ଆଉ ମୋ ମନ ପୁରା ଖୁସି ହେଇଯିବ। ମୋତେ ଫୁଲ ବହୁତ। ମୁଁ ପିଣ୍ଟୁକୁ କହେ, ତୁ ଭାଇ ସଟରଡ଼େ ସଣ୍ଡେ ମୋତେ କୁଆଡ଼େ ନେଇକି ଯା ନ ଯା, ମୋତେ ନର୍ସରୀ ନେଇକି ଯା। ଆଉ ମୋତେ ସେଠି ବହୁତ ଭେରାଇଟିର ଫୁଲ, ମୋ ମାଇଣ୍ଡ ଫ୍ରେଶ୍ ହେଇଯିବ ମୁଁ ବହୁତ ଫୁଲ ଦେଖିକିରି। ଆଉ ମୋତେ ଟିକେ ନର୍ସରୀ ନେଇକି ଯା। ମୁଁ କମ୍ ସେ କମ୍ 4-5 ଥର ନର୍ସରୀ ଗଲିଣି, ହେଲେ ମୋ ମାନେ ଦିମାଗରେ ଏତେ ପଶିନଥିଲା ମୁଁ କେବେ ମାନେ ଭିଡ଼ିଓ କରିକି ଆଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ଦେଖନ୍ତୁ, ସନଫ୍ଲାୱାର କଢ଼ ଦେଖାଉଛି। ଦେଉଛି ଆପଣମାନଙ୍କୁ। ଆଉ କଢ଼, ସିଏ ଥିଲା ଫୁଲ। ଆଉ ମୋ ଦିମାଗରେ ମାନେ କେବେ ପଶି ମାନେ ପଶିନଥିଲା କି ହଁ, ମୁଁ ଭିଡ଼ିଓ କରି ନେବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଏ, 4-5 ଥର ଗଲିଣି, ତ ଟିକେ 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 ଭିଡ଼ିଓ କରିକି ଆଣେ। ତ ଲାଷ୍ଟକୁ ଆଜି ନା ସାରା ଭିଡ଼ିଓକୁ ଜଏଣ୍ଟ କରିକି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିଛି। ଇଏ ଦେଖନ୍ତୁ, ଇଏ ଗୋଟେ କି ଫୁଲ କୁହନ୍ତୁ? ଆପଣ ଜାଣିଛନ୍ତି ଏ ଫୁଲର ନାଁ? ମୁଁ ତ ଜାଣିନି ଏ ଫୁଲର ନାଁ କ'ଣ। ଆଉ ମୁଁ ସାୟଦ ଓଡ଼ିଶାରେ ଏ ଫୁଲ ଦେଖିବି ନାହିଁ। ଆଉ ବାଙ୍ଗଲୋରରେ ବି ମୁଁ ନର୍ସରୀ ବହୁତ ଯାଏ, କିନ୍ତୁ ସେଠି ବି ଏତେ ଫୁଲର ଭେରାଇଟି ନଥାଏ ଯେ କି ମାନେ ମୋର ମନ ଥିବ ଏ ଫୁଲ ମୁଁ ଦେଖିଛି ନା ନାହିଁ। ବହୁତ ବାଙ୍ଗଲୋରରେ ବି ବହୁତ କମ୍ ଭେରାଇଟିର ଫୁଲ ଥାଏ। ଇଏ ବି ଗୋଟେ ପ୍ରକାର ଫୁଲ, ଦେଖନ୍ତୁ। ଇଏ ସାୟଦ ବାଙ୍ଗଲୋରରେ ଥିଲା। ଆଉ ମୁଁ ମୋର ନା ମୋର ବାଙ୍ଗଲୋରରେ ବହୁତ ମୁଁ ଫୁଲ ଗଛ ଲଗେଇଥିଲି। ଆପଣମାନେ ମୋର ଗୋଟେ ମାନେ ପୂର୍ବର ଗୋଟେ ଭିଡ଼ିଓ ଅଛି, ସାୟଦ 3 ବର୍ଷର ଭିଡ଼ିଓ ହେବ, ମୁଁ ଗୋଟେ ମୋର କିଚେନ୍ ଟୁର୍ ସେୟାର କରିଥିଲି। ଆଉ ସେଥିରେ ମୁଁ ମୋ ଯେଉଁ ସବୁ ଘର ଭିତରେ ଯେତକ ସବୁ ଫୁଲ ରଖିଥିଲି ନା, ଗଛ ବୁର୍ଛ, ମୁଁ ସବୁ ଆପଣ ମାନେ ତା ଦେହରେ ସେୟାର କରିଛି। ଆପଣମାନେ ସେ ଭିଡ଼ିଓଟା ଦେଖିବେ ତ ଜାଣିପାରିବେ ମୋର ଫୁଲ ପ୍ରତି ଆଉ ଗଛ ବୃଛ ପ୍ରତି ମାନେ ମୋର କେତେ ମାନେ ଆକର୍ଷିତ ମୁଁ ଆଉ ମୋତେ କେତେ ପସନ୍ଦ। ଆଉ ଇଏ ଫୁଲର ନାଁ କ'ଣ? ଇଏ ଦେଖାଯାଉଛି ଯେମିତି କ'ଣ ତାକୁ କୁହନ୍ତି, ସଦା ବିହାରୀ ବାଗିଆ ଦେଖାଯାଉଛି, ହେଲେ ସିଏ ତ ନୁହଁ। ଇଏ ଗୋଟେ କ'ଣ ଅଲଗା ଫୁଲ କି ଯେଉଁ ବି ଫୁଲ ହଉ, ବହୁତ ସୁନ୍ଦର ଫୁଲ ଆଉ ପୁରା ଭରା ଭରା ହେଇକି ଫୁଟିଛି। ପୁରା ହ୍ୱାଇଟ୍ କଲର୍ ଫୁଲ ଆଉ ପିଙ୍କ କଲର୍ ଫୁଲ। ଦେଖୁଛନ୍ତି ଆପଣ, ତା ପତ୍ର ଖୋଜିବାକୁ ମାନେ ଖୋଜି ପାଇପାରୁଛନ୍ତି? ଏତେ ଫୁଲ ଫୁଟିଥିଲା ଯେ କି ତା ପତ୍ର ହିଁ ଦେଖାଯାଉନଥିଲା। ସେ ପତ୍ର ଦେଖି ମୁଁ ଚିହ୍ନିବି ଯେ ଫୁଲ ମାନେ ଫୁଲର ନାଁ କ'ଣ। ମାନେ ଏତେ ସେଠି ମାନେ ଫୁଲ ହେଇଥିଲା। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଲାଲ କଲର୍ର ଫୁଲ, ମାନେ ରେଡ଼୍ କଲର୍ ଥିଲା। ଏ ଫୁଲର ନାଁ ବି ମୁଁ ଜାଣିନି। ଆଉ ଦେଖନ୍ତୁ, ଆର ବି ଆର ଟିକେ ଟିକେ ପତ୍ର ବି ଲାଲ, ଫୁଲ ବି ଲାଲ। ଆପଣମାନେ କନଫ୍ୟୁଜ୍ ଯେ ଫୁଲ କିଏ, ପତ୍ର କିଏ? ବଟ୍ ଫୁଲ ବହୁତ ଭରି ଭରିକରି ଫୁଟିଥିଲା। ଆଉ ଏଠି କେଜାଣି ଏମାନେ କ'ଣ ପକାନ୍ତି, କ'ଣ ପକାନ୍ତି, ଏମାନେ ହିଁ ଜାଣିଥିବେ। ଏମାନଙ୍କର ଫୁଲ ବହୁତ ଭଲ ଫୁଟେ। କୁସୁମ ଫୁଲ ବି ଥିଲା, ସାୟଦ ମୁଁ ଆପଣମାନଙ୍କ ସହିତ ଦେଖେଇଛି ବି, ଆଦେହରେ ଆଣିଥିଲି। କୁସୁମ ଫୁଲ ବି ବହୁତ ଥିଲା। ବଟ୍ ମୁଁ ଜାଣିନି ଏମାନେ କ'ଣ ୟୁଜ୍ କରନ୍ତି ଆଉ ଏମାନଙ୍କର ଫୁଲ କ'ଣ ପାଇଁ ଏତେ ସୁନ୍ଦର ଫୁଟେ, ଯେ କି ଆମ ଓଡ଼ିଶାରେ ବହୁତ ମାନେ କମ୍ ମିଳେ, କିନ୍ତୁ ବାଙ୍ଗଲୋରରେ ବି ବହୁତ କମ୍ ଫୁଟେ। ଆମେ ଆଣିବୁ, 2 ଦିନ ପରେ ଗଛ ମରିଯିବ। ବଟ୍ ଏମାନେ କ'ଣ ପକାନ୍ତି କେଜାଣି, ଗଛ ବହୁତ ସର୍ଭାଇଭ୍ କରେ। ବାସ୍, ଏଇ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୁଁ ଏଇ ନର୍ସରୀ ବ୍ଲଗ୍ଟା ଆଉ ଏ ଫୁଲ ସବୁ ପସନ୍ଦ ଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ। ଆଉ ଇଏ ସବୁ କ୍ୟାକ୍ଟସ୍ ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କ ସାଙ୍ଗ ମାନଙ୍କ ସହିତ ବି ସେୟାର କରିପାରିବେ। ଆଉ ଆପଣଙ୍କୁ ନର୍ସରୀ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କି ହଁ, ନର୍ସରୀ ଆପଣଙ୍କୁ ବହୁତ ମାନେ ପସନ୍ଦ ଆସିଲା ବୋଲି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ତା ବି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆଉ କିଛି ନୂଆ ଆପଣ ଚାହୁଁଛନ୍ତି କି ଆଉ କିଛି, ଯେମିତି ମୁଁ ଆଜି ନର୍ସରୀ ଦେଖେଇଲି, ଯେମିତି ମୁଁ ୱାଲମାର୍ଟ ଯାଉଛି ଦେଖାଉଛି, କି ମୁଁ ଟାର୍ଗେଟ୍ ଯାଉଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଦେଖନ୍ତୁ କୁସୁମ ଫୁଲ, ମୁଁ କହୁଥିଲି ନା। ଦେଖନ୍ତୁ, ଇଏ ଥିଲା ଲାଲ କୁସୁମ। ଆଉ ଗୋଟେ କୁସୁମ 20 ଡଲାର ଥିଲା। ମୋର ଇଚ୍ଛା ଥିଲା ଆଣିବାରେ, କିନ୍ତୁ ପିଣ୍ଟୁ ମନା କଲା। କହିଲା, ବହୁତ ପଇସା ହେଇଯାଉଛି, ଆର ସିଜନ୍ ବି ପଳେଇଲାଣି, ଆଉ ବହୁତ ଦିନ ସର୍ଭାଇଭ୍ କରିବନି କହି ମନା କଲା। କିନ୍ତୁ ବହୁ ଏଇଟା ମୁଁ ଆଣିନଥିଲି, କିନ୍ତୁ କିଛି ଫୁଲ ବି ମୁଁ ଆଣିକି ଆସିଥିଲି। ଆପଣ ବି ମୁଁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, ଆପଣମାନେ ଦେଖିଥିବେ, ମୋ ବାଲକୁନିରେ ବହୁତ ସାରା ଫୁଲ ଗଛ ମୁଁ ଅଲରେଡ଼ି ଲଗେଇ ସାରିଲେଣି। ଆଉ ଆଉ କ'ଣ କହିବି? ଆଉ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହିଲି, ତବ ତକ ବାଏ। ଆଉ ଆପଣଙ୍କୁ ନର୍ସରୀ କେମିତି ଲାଗିଲା ଆଉ ଆପଣମାନଙ୍କ ଭିତରୁ ଫୁଲ କାହାକୁ ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ବାଏ। Thanks for watching. Bye.